खोर्धा तहसिलदारଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ହଟାଇବାକୁ ଜୋର ଧରିଲା ଦାବି। ନ୍ୟୁଜ ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ୱାର୍ଲ୍ଡ ଟୁଡେ। खोर्धा तहसिलदार विभास रंजन पाणिग्राहीଙ୍କ ବିରୋଧରେ ଦିନକୁ ଦିନ ବଢୁଛି ଅସନ୍ତୋଷ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଦିବାସୀ ମେଳି ହୋଇ ପ୍ରତିବାଦ ଜଣାଇବା ସହ ତହସିଲଦାରଙ୍କୁ ତୁରନ୍ତ ହଟଣା ଅନୁଯାୟୀ ସ୍ଥାନୀୟ ବରସାହି ଓ ପୁବୁସାହି ସମେତ ଅନ୍ୟାନ୍ୟ ଅଞ୍ଚଳର ବହୁ ସଂଖ୍ୟକ ଆଦିବାସୀ ଆଜି ଏକାଠି ହୋଇ ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଦର୍ଶନକାରୀଙ୍କ ଅଭିଯୋଗ ଅନୁଯାୟୀ ତହସିଲଦାର ସେମାନଙ୍କ ସହ ଅସଦାଚରଣ କରିବା ସହ ବିଭିନ୍ନ କାର୍ଯ୍ୟ ପାଇଁ ଲାଞ୍ଚ ଦାବି କରୁଛନ୍ତି। ଏହି ଘଟଣାରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦର୍ଶନକାରୀ। ବରସାହି ବାସିନ୍ଦା ଅଟୁ ବରସାହି ପଞ୍ଚାୟତର ପୂର୍ବତନ ସରପଞ୍ଚର ପ୍ରତିନିଧି ଅଟେ। ମୋ ନାଁ ହେଉଛି ଟୁକୁ ବେହେରା। ନାମ ହେଉଛି ଟୁକୁ ବେହେରା, ବରସାହି ବାସିନ୍ଦା ଅଟୁ। ଆଜ୍ଞା, ଆଜିକା ଡେଟ୍ରେ ଯେତେବେଳେ ତହସିଲଦାରକୁ ଆସୁଛୁ ଆମ ପିଲାମାନଙ୍କୁ ସ୍କଲାରସିପ୍ ପାଇଁ ପାଠ ପଢ଼ିବା ପାଇଁ ଯେତେବେଳେ ଆପ୍ଲାଏ କରିବାକୁ ଚାହୁଁଛୁ, ଜନସେବା କଲା ପରେ ମଧ୍ୟ ସିଏ କହୁଛନ୍ତି ତହସିଲଦାର ଆର୍ଆଇ ରିପୋର୍ଟ ଦେଇନି, ଆର୍ଆଇ କହୁଛନ୍ତି ତହସିଲଦାର ରିପୋର୍ଟ ଦେଇନି। ତେଣୁକରି ଏଇଭଳିଆ ଆଜିକା ଡେଟ୍ରେ ସେମାନେ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଆସିଲା ପରେ ସିଏ କହୁଛନ୍ତି ତୁ ଆୟାଟା ପାଗଳଟା, ତୁ କ'ଣ ବାରମ୍ବାର ଆଉଛୁ। କିଏ କହୁଛି? ତହସିଲଦାର କହୁଛି, ଖୋର୍ଦ୍ଧା ତହସିଲଦାର, ଖୋର୍ଦ୍ଧା ତହସିଲଦାର। ତେଣୁକରି ଆମେ ଚାହୁଁଛୁ ଯଥାଶୀଘ୍ର ତହସିଲଦାରଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଯାଉ। ତାହା ନହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲେଇବୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣରେ ଏଠାରେ ବସିଛୁ। ଆଗରୁ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଜଣାଇଲା ପରେ ଏପର୍ଯ୍ୟନ୍ତ ଆମର କିଛି ରିପ୍ଲାଏ ମିଳିଲାନି। ନହେବା ହେତୁ ତେଣୁ ଆମେ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବୁ। ଆପଣ ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ତି? ହଁ, ତାପରେ ମଧ୍ୟ ତେଣୁ ଆମେ ବି ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଭିଜିଲାନ୍ସ ତଦନ୍ତ କରାଯାଉ ତହସିଲଦାରଙ୍କ ବିରୋଧରେ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଖୋର୍ଦ୍ଧା ଜିଲ୍ଲାର ଆର୍ପିଆଇ ତରଫରୁ ପ୍ରେସିଡେଣ୍ଟ ଆଦିବାସୀଙ୍କର ଅଛି। ଆମ ଘର ପୁବୁସାହି। ଏବଂ ତହସିଲଦାର ବିରୁଦ୍ଧରେ ମୁଁ କଲେକ୍ଟରଙ୍କୁ ଏବଂ ଭିଜିଲାନ୍ସକୁ ଟିକେ ଅନୁରୋଧ କରୁଛି, ଖୋର୍ଦ୍ଧା ତହସିଲଦାର ପାଣିଗ୍ରାହୀ ବାବୁଙ୍କ ବିଷୟରେ। ଏବଂ ତହସିଲଦାରଙ୍କୁ ଅନୁରୋଧ କରୁଛି ଯେ ତହସିଲଦାର ବହୁତ ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ତାଙ୍କର କିଛି କାମ ହେଉନି। ଆଉ ସେ ବହୁତ ଲୋକଙ୍କୁ ଆମର ବାଇଆ ମାହିଆ ଏଗୁଡ଼ା ବି ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଅନୁରୋଧ କରୁଛି କଲେକ୍ଟରଙ୍କୁ ଯେ ଆଜି ଆମେ କଲେକ୍ଟର ଅଫିସରେ ଧାରଣା ଦେଉଛୁ, ଯଦି ଏହାର କିଛି ବିଚାର ନ କରିବେ ଆହୁରି ଆଗକୁ ତୀବ୍ର ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିଆଁ ଜାଳିବୁ। ଏହା ଯଦି ନ ହେବ, ଆମର ଦାବି ପୂରଣ ନ କରିବେ, ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖକୁ ଯିବୁ, ଏହା ଦାବି କରିବୁ। ଏହାକୁ ତୁରନ୍ତ ବିଚାର କରି ଏଠୁ ବହିଷ୍କାର କରନ୍ତୁ। ମୋର ଏତିକି ଦାବି। କୌଣସି କଥା ଆଜ୍ଞା ଆମର ବୁଝୁନା। କୌଣସି କଥା ମାନେ କ'ଣ? ପିଲାଙ୍କର ସାର୍ଟିଫିକେଟ ହଉ, ପଟ୍ଟା ଅଛି, ପଟ୍ଟା ସବୁ ଅଛି। ଆପ୍ଲାଏ ସରିଛି ଆଜ୍ଞା, ଏପର୍ଯ୍ୟନ୍ତ 8 ମାସ କେସ୍ ନମ୍ବର ଅଛି? ମୋର ଆଉ ମନେ ନାହିଁ ଆଜ୍ଞା। କେସ୍ ନମ୍ବର ଦବ ନା? ଯଦି ଆପ୍ଲାଏ କରିଛ, କାହାର କେସ୍ ନମ୍ବର ଅଛି ପାଖରେ? ତମର କେସ୍ ନମ୍ବର ଅଛି? ତମର କେସ୍ ନମ୍ବର ଅଛି? କ'ଣ ଆପ୍ଲାଏ କରିଥିଲ? କିନ୍ତୁ ମୁଁ ଆପ୍ଲାଏ କରିଥିଲି। କେସ୍ ନମ୍ବର ଦବ ନା? ଆଉ ମୁଁ ତାର ସ୍କଲାରସିପ୍ ତମର କିଛି କେସ୍ ନମ୍ବର ଅଛି? ନା ପିଲାଟା ପକେଇ କେସ୍ ନମ୍ବରଟା ମତେ ପଠାଅ, ପଠେଇଲେ ଆମେ ଇନସ୍ୟୁର କରିବୁ ଆପଣ ପଟ୍ଟା ଆପଣ ସାରି ହେବେ। ଯଦି ପଟ୍ଟା ଅଛି, ଡକ୍ୟୁମେଣ୍ଟ ଅଛି, ସାର୍ଟିଫିକେଟ ମିଳିବ ଆମକୁ। ଯଦି କେସ୍ ନମ୍ବର ଆଣିକି ଦିଅ, କେସ୍ ନମ୍ବର ଆମେ ସେଟା ଦବୁ। ଠିକ୍ ଅଛି। କୌଣସି କଥା ଆଜ୍ଞା ଆମର ବୁଝୁନା। କୌଣସି କଥା ମାନେ କ'ଣ? ପିଲାଙ୍କର ସାର୍ଟିଫିକେଟ ହଉ, ପଟ୍ଟା ଅଛି, ପଟ୍ଟା ସବୁ ଅଛି। ଆପ୍ଲାଏ ସରିଛି ଆଜ୍ଞା, ଏପର୍ଯ୍ୟନ୍ତ 8 ମାସ କେସ୍ ନମ୍ବର ଅଛି? ମୋର ଆଉ ମନେ ନାହିଁ ଆଜ୍ଞା।
କେସ୍ ନମ୍ବର ଦବ ନା, ଯଦି ଆପ୍ଲାଏ କରିଛ କାହାର କେସ୍ ନମ୍ବର ଅଛି ପାଖରେ? ଜିଲ୍ଲା